नमस्कार अर्गस अपडेट को स्वागत करछु मु स्वप्ना नजर पकाइबा प्रथमे हेडलाइंस उपरे पुरी गस्तरे बीजेपी राज्य प्रभारी डी पुरेंद्रेश्वरी सिंह द्वारा सम्मुखने पतित पावनक दर्शन सह पूजार्चना बगला जमी बिक्री को निंदा करिबा सह मंदिर खोलिबा को दाबी कले राज्य प्रभारी केबे खोलिबो श्रीमंदिर आज छत्तीसा निजोग बैठक रे हेबो आलोचना पहिली भोग मकर संक्रांति रो नीति संपर्क रे मध्य निष्पत्ति गंजामे बड़ धरणर समवाय स्काम नकली सुना बंधक रखी कोटी कोटी टंका हड़ बैंक मैनेजर और बणिया मिली भगत चली कारबार अभियोग परे खोलताड़ आरंभ कोरापुटू 70 लाख टंकार गंजेई जबत बाहर राज्य को चालाण बेले गंजेई जबत कला पुलिस एपटे कंधमाल और गंजामे विपुल गंजेई गच्छ नष्ट कला अबकारी टीम राज्य रे केते सुरक्षित शिशु शिशु निखोजों को नहीं आसला सांघातिक चित्र अनुगुल रो विभिन्न चाइल्ड होम रु शिशु निखोज ठाब करिबारे विफल हेउछि पुलिस परी मुस्कान योजना ने उठिला प्रश्न किए देव परी को न्याय एसआईटी कोर्ट मॉनिटर नुहे मानिले नरसिंह केबे मुह खोलिबे कैप्टेन सेपटे राज्य सरकार को निरवता को नहीं विरोधी प्रश्न अर्गसर प्रभाव खबर प्रसारण परे कुनी पिहू घरे पुलिस 5 मासर सोइबा परे जागिला प्रशासन चाप परे प्याज पकाइबा को हेउछि कि चेष्टा चाषी को शोषण करुछंती राज्य सरकार धान किनारे अव्यवस्था को नहीं बरसिला बीजेपी कैप्टेन संकल्प को दल कहिला छलना अभियोग कले प्रदीप कहिले मंडी बुलंतु मुख्यमंत्री पुरी गस्तरे बीजेपी राज्य प्रभारी डी पुरेंद्रेश्वरी आज सका पुरी में पहुंची पतित पावन दर्शन करजेपी राज्य प्रभारी एक गस्त काल में श्रीमंदिर खोल जाऊ बोली से दावी करते देश में विभिन्न स्थान में मंदिर खोल जा पुरी श्रीमंदिर खोलिबा नहीं दावी कर बगला धर्मशाला बिक्री कर असंतोष व्यक्त कले डी पुरेंद्रेश्वरी मुख्यमंत्री एने तुरंत पदक्षेप ने से दावी कर गस्त समय भारतीय जनता पार्टी जिला सभापति पुरी विधायकों समेत लेखाश्री सामंत सिंघार और अनेक कर्मकर्ता उपस्थित थे देश भर में जहाँ पे भी बड़े बड़े मंदिर है जैसे हमारे प्रदेश में बालाजी का भी मंदिर है उसे तो खोल लिए हैं और वहाँ हर रोज 25 to 30,000 भक्तजन आते हैं वहाँ दर्शन के लिए तो यहाँ जगन्नाथ जी का मंदिर नहीं खोलना ये खिलवाड़ है यहाँ के लोगों के साथ और हम बीजेपी की तरफ से हम डिमांड करते हैं जैसे कि जल्द ही जल्द मंदिर को खुलवाएं और इसी के साथ मंदिर के जो भी प्रॉपर्टीज होते हैं हमें यहाँ ज्ञात हुआ कि यहाँ के जो जगन्नाथ मंदिर जी के जो भी धर्मशाला है उसको बेचने का तो तैयारी बेच दिए हैं जिस पे हमारे यहाँ के सांसद जो लड़े संबित पात्रा वो भी कोर्ट में गए इसलिए हम डिमांड करते हैं बीजू पटनायक जी से सॉरी नवीन पटनायक जी से कि वे जल्द ही जल्द मंदिर को खोलें और प्रभु के जो भी प्रॉपर्टीज हैं उन सब का संरक्षण करें दुर्नीतिर गंथा घर पाल्टी गंजाम जिले में बड़ धरणर समवाय स्काम पार्लाखे मुंडी में बीसीसी बैंक महिला शाखा वर्ष वर्ष धरी चली दुर्नीति बैंक मैनेजर बणिया मिली भगत नकली सुना बंधक रखी हड़प हो कोटी कोटी टंका एने अभियोग आसवा पर प्रशासन एक स्वतंत्र टीम बैंक चढ़ाऊ कर उभय नाँ एतला तदंत आरंभ हो श्रीमंदिर खोलिबा नहीं आज दिन 12 स्थानीय नीलाद्री भक्त निवास ठारे अनुष्ठित हेबो छत्तीसा निजोग गुरुत्वपूर्ण बैठक मुख्य प्रशासक कृष्ण कुमार अध्यक्षतार अनुषित हेबो बैठक बैठक में पुरी जिलापाल एसपी श्रीमंदिर प्रशासन अधिकारी समेत छत्तीसा निजोग महानायक जनार्दन पाट जोशी महापात्र और समस्त निजोग सेवायत प्रतिनिधि उपस्थित रहिबे बैठक में श्रीमंदिर खोलिबा सह साधारण भक्तों लागि किभली दर्शन व्यवस्था करा जिवो से संपर्क में आलोचना होबो
ସେହିଭଳି ଆଜିର ବୈଠକରେ ଶ୍ରୀମନ୍ଦିରରେ ଆସନ୍ତା 15 ତାରିଖରେ ପଡ଼ୁଥିବା ଧନୁ ସଂକ୍ରାନ୍ତିରେ ପହିଲି ଭୋଗ ନୀତି ସହ ଜାନୁଆରୀ 14ରେ ମକର ସଂକ୍ରାନ୍ତି ଓ 28ରେ ଦେବାଭିଷେକ ନେଇ ମଧ୍ୟ ନୀତି ନିର୍ଘନ୍ତ ଚୂଡ଼ାନ୍ତ କରାଯିବ ବୋଲି ଜଣାପଡ଼ିଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଶ୍ରୀମନ୍ଦିର ଖୋଲିବା ନେଇ ଆଜି ଦିନ 12ଟାରେ ଯଦି କହିବା ଭକ୍ତ ନିବାସଠାରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ, ତେବେ କେଉଁ କେଉଁ ଆଙ୍ଗେଲରୁ ଆଲୋଚନା ହେବ ଏବଂ କ'ଣ ସବୁ ପଦକ୍ଷେପ ନିଆଯାଇ ମନ୍ଦିର ଖୋଲିବ ବୋଲି ଲାଗୁଛି ଆଲୋକ? ସ୍ୱପ୍ନା, ଆପଣ ଜାଣିଛନ୍ତି ଆଜି ଦିନ 12ଟା ବେଳେ ସ୍ଥାନୀୟ ଭକ୍ତ ନିବାସଠାରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ବୈଠକରେ ଅଧ୍ୟକ୍ଷତା କରିବେ ଏବଂ ବୈଠକରେ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏବଂ ସମସ୍ତ ସେବାୟତ ନିଯୋଗର ପ୍ରତିନିଧିମାନେ ବୈଠକରେ ସାମିଲ ରହିବେ। ସ୍ୱପ୍ନା, ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ ବୈଠକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବୈଠକରେ ମିନିମମ୍ ଆମେ କହିପାରିବା ସର୍ବନିମ୍ନ 3ଟା ଦିଗ ଉପରେ ଆଲୋଚନା କରାଯିବ। ଆପଣ ଜାଣିଛନ୍ତି ଆସନ୍ତା 15 ତାରିଖରେ ମହାପ୍ରଭୁଙ୍କର ପବିତ୍ର ଧନୁ ସଂକ୍ରାନ୍ତି ଏବଂ ଏହି ଅବସରରେ ମହାପ୍ରଭୁଙ୍କ ଠାରେ ପହିଲି ଭୋଗ ନୀତି ଲାଗି କରାଯାଇଥାଏ ବା ପହିଲି ଭୋଗ ଲାଗୁ କରାଯାଇଥାଏ, ତ ଏହାର ମଧ୍ୟ ନୀତି ନିର୍ଘଣ୍ଟ ଅନୁମୋଦନ କରାଯିବ ଏବଂ ଆସନ୍ତା 15 ତାରିଖ ଠାରୁ ଯେଉଁ ଜାନୁଆରୀରେ ପଡ଼ୁଛି ମହାପ୍ରଭୁଙ୍କର ମକର ସଂକ୍ରାନ୍ତି, ସେହି ମକର ସଂକ୍ରାନ୍ତିରେ 1 ମାସ କାଳ ମହାପ୍ରଭୁଙ୍କ ଠାରେ ପହିଲି ଭୋଗ ଲାଗୁ କରାଯିବ। ଅର୍ଥାତ୍ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ 1 ମାସ ପର୍ଯ୍ୟନ୍ତ କିଭଳି ଭାବେ ନୀତି ନିର୍ଘଣ୍ଟ ହେବ ତାହା ମଧ୍ୟ ଆଜି ଅନୁମୋଦିତ କରାଯିବ। ଏବଂ ସଭା ଶେଷରେ ଗୋଟିଏ ମୁଖ୍ୟ ପ୍ରସଙ୍ଗ, ଯାହାକି 4.5 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ସମସ୍ତଙ୍କର ମନରେ ସେ ପ୍ରସଙ୍ଗ ରହିଛି, ତାହା ହେଉଛି ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗ। ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗକୁ ନେଇକି ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇପାରେ, କାରଣ ଆପଣ ଜାଣିଛନ୍ତି କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଦେଶର ସମସ୍ତ ଧାର୍ମିକ ଅନୁଷ୍ଠାନଗୁଡ଼ିକ ଖୋଲିଗଲାଣି, ତ ରାଜ୍ୟ ସରକାର ଯେହେତୁ ଶ୍ରୀମନ୍ଦିର ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହୁଛି, ଏଠାରେ ଅନେକ ସେବାୟତ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ଅନେକ ସେବାୟତ ମଧ୍ୟ କରୋନାରେ ମୃତ୍ୟୁବରଣ କରିଥିଲେ, ଯାହାଫଳରେ କି ବର୍ତ୍ତମାନ ପର୍ଯ୍ୟନ୍ତ 20 ମାର୍ଚ୍ଚଠାରୁ ଶ୍ରୀମନ୍ଦିର ଏପର୍ଯ୍ୟନ୍ତ ଲକ୍ଡାଉନ୍ ରହିଛି, ଶ୍ରୀମନ୍ଦିର ବନ୍ଦ ରହିଛି। ସେଥିପାଇଁ ଆଜି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯିବ କିଭଳି ଭାବରେ ଶ୍ରୀମନ୍ଦିର ଖୋଲାଯିବ, କେଉଁଭଳି ଭାବରେ ଗାଇଡ଼ଲାଇନ୍ ଅନୁଯାୟୀ ଶ୍ରୀମନ୍ଦିର ଖୋଲାଯିବ, ଯଦି ଶ୍ରୀମନ୍ଦିର ଖୋଲାଯିବ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକମାନେ, ତୀର୍ଥଯାତ୍ରୀମାନେ କିଭଳି କରୋନା କଟକଣାକୁ ପାଳନ କରିକି ବା ଅନୁପାଳନ କରିକି ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବେ, ନିଶ୍ଚିତ ଭାବରେ ବୈଠକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ୱପ୍ନ, ଆମେ ଦର୍ଶକମାନଙ୍କୁ ସେ ତାଜା ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବୁ, ଯେଉଁ ସାମିଆନା ପଟେ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ସେ ସାମିଆନା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ଆମେ ଆପଣଙ୍କୁ ସେ ତାଜା ଦୃଶ୍ୟ, କ୍ୟାମେରା ପର୍ସନ ସନାତନକୁ କହିବି ସେ ତାଜା ଦୃଶ୍ୟ ଦେଖାଇବାକୁ, ସାମିଆନା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି ଏବଂ ବିସ୍ମୟ ନିଶ୍ଚିତ ଭାବରେ ଆଜି ଗୋଟେ ଆଶା କରାଯାଉଛି, ଭକ୍ତ ସମାଜ ଆଶା କରୁଛନ୍ତି, ସେବାୟତମାନେ ମଧ୍ୟ ଆଶା କରୁଛନ୍ତି ଆଜି ଶ୍ରୀମନ୍ଦିର ଖୋଲିବା ଉପରେ ଗୋଟେ ସକାରାତ୍ମକ ନିଷ୍ପତ୍ତି ଆସିପାରେ, କାରଣ ଆପଣ ଜାଣିଛନ୍ତି ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ହେବ ଶ୍ରୀମନ୍ଦିର ବର୍ତ୍ତମାନ ଖୋଲା ନାହିଁ, ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଛି। ଏ ଯେଉଁ ଦେଖୁଛନ୍ତି ଆପଣ ଯେଉଁ ସାମିଆନା ଦେଖୁଛନ୍ତି, ଏ ସାମିଆନାରେ ହିଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଉଛି ଏବଂ ସାମିଆନାରୁ ଯାହା ଆଭାସ ମିଳୁଛି ସ୍ୱପ୍ନା, ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଖୋଲିବା ଉପରେ ଗୋଟେ ସକାରାତ୍ମକ ନିଷ୍ପତ୍ତି ଆସିପାରେ, ତ ମୋଟାମୋଟି ଭାବରେ ସ୍ୱପ୍ନା ଛତିଶା ନିଯୋଗ ବୈଠକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ସେପଟେଟା ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଅନୁମୋଦନ କରାଯିବ, କିନ୍ତୁ ବଡ଼ ପ୍ରସଙ୍ଗ ରହିବ, ମୁଖ୍ୟ ପ୍ରସଙ୍ଗ ରହିବ, ଯାହାକି 4.5 କୋଟି ଓଡ଼ିଆ ଏବଂ ଭକ୍ତଙ୍କ ଭାବାବେଗ ସହିତ ଯେଉଁ ଯୋଡ଼ା ହୋଇଛି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କର ଦର୍ଶନ, ସେହି ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ରହିବ, ତାପରେ ଆଜି ବିସ୍ତୃତ ରୂପେ ଆଲୋଚନା କରାଯିବ। ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ ସାମିଆନା ତ ପ୍ରସ୍ତୁତ ହୋଇଯାଇଛି ଏବଂ କିଛି ମାତ୍ରାରେ କାମ ମଧ୍ୟ ଚାଲିଛି, ଏହି ସାମିଆନା ବାଟେ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତ ନିଶ୍ଚିତ ଭାବରେ ଗୋଟେ ଯାହା ଆଭାସ ମିଳୁଛି, ଯାହା ଆଶା କରାଯାଉଛି, ଜାନୁଆରୀ 1ରୁ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଖୋଲିବା ନେଇକି ଗୋଟେ ବଡ଼ ଧରଣର ଆଲୋଚନା କରାଯାଇପାରେ, ତ ନିଶ୍ଚିତ ଭାବରେ ବିସ୍ମୟ ଆପଣ ଏ ସ୍ୱପ୍ନ ଆମେ କହିପାରିବା ବୈଠକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ବୈଠକରେ ନିଶ୍ଚିତ ଭାବରେ ଆମେ କହିପାରିବା ଶ୍ରୀମନ୍ଦିର ଖୋଲିବା ନେଇକି ଆଶା କରେ, ଆମେ ମଧ୍ୟ ସ୍ୱପ୍ନ ଆଶା କରିବା ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଖୋଲୁ, କରୋନା କଟକଣା ମଧ୍ୟରେ ଶ୍ରୀମନ୍ଦିର ଖୋଲାଯାଉ, ଅନେକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ରହିଛନ୍ତି, 8 ମାସରୁ ଉର୍ଦ୍ଧ୍ୱ ହେବ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ନିଜ ଚର୍ମଚକ୍ଷୁରେ ରତ୍ନ ସିଂହାସନରେ ଦର୍ଶନ କରୁନାହାନ୍ତି, ସେହି ପରିପ୍ରେକ୍ଷୀରେ ଆମେ କହିବା ସମ୍ପୂର୍ଣ୍ଣ ରୂପେ ଶ୍ରୀମନ୍ଦିର ବନ୍ଦ ଅଛି, କିନ୍ତୁ ଆଜିର ବୈଠକଟି ଯାହା ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହା ନିଷ୍ପତ୍ତି କରାଯାଉଛି ଆଜିର ବୈଠକରେ, ନିଶ୍ଚିତ ଭାବରେ ଆଶା କରାଯାଉ ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଓଡ଼ିଆ ହିନ୍ଦୀ? ହଁ, ଆଜ୍ ଏକ ମିଟିଂ ହେ ମନ୍ଦିର ଖୋଲନେ କେ ଲିଏ, ଆଜ୍ ଏକ ମିଟିଂ ହେ, ତ କ୍ୟା ଆପ୍ ପଜିଟିଭ ଉମିଦ ହେ ଆପକୋ ମନ୍ଦିର ଖୋଲନେ କେ ଲିଏ? ହଁ, ଉମିଦ ତ ହେ, সব কিছু জয় জগন্নাথ জি সেই জয় জগন্নাথ আমাদের সব কিছু, আমরা কলকাতা থেকে আসছি আর বছরে প্রত্যেক বছর একবার পুরীতে আসি আমরা শুধু পুজো দেওয়ার জন্য, জগন্নাথের দর্শনের জন্য। আপকো আপকা উমি আপকো উমিদ হ্যায় আজ জো বৈঠক হ্যায় বৈঠক মে পজিটিভ রেজাল্ট আয়েগা মন্দির খুলনে কে লিয়ে? উমিদ তো
सबके लिए रहता है ना, सब चीज के लिए उम्मीद रहता है। अगर हो जाएगा हम लोग मिस कर जाएंगे, नहीं हम फिर से जगन्नाथ जी बुलाएंगे तो 2 महीने बाद फिर से आएंगे पूजा देने। पूजा चलाबरे स्वप्न समस्त आशा अच्छी आज बैठक टे अत्यंत गुरुत्वपूर्ण गोटे सकारात्मक निष्पत्ति आसपार आज्ञा आप ओडिया हिंदी हिंदी आज एक मीटिंग है मंदिर खुलने के लिए, आज एक मीटिंग है गुरुत्वपूर्ण मीटिंग है। आज क्या उम्मीद है आपको इस मीटिंग में, रिजल्ट आएगा मंदिर खुलने के लिए, आपको क्या उम्मीद है? देखिए हम चाहते हैं कि मंदिर खुले, लेकिन ये भी ध्यान में रखना चाहिए कि ये सोशल डिस्टेंसिंग, सैनिटाइजर और मास्क ये सब होना चाहिए। मैं मास्क पहन लेता हूँ एक बार। निश्चित अपना जहाज प्रतिक्रिया करके क्या कहेंगे, मंदिर खुलने के लिए आज मीटिंग है, आपको उम्मीद है आज मंदिर खुलने के लिए एक पॉजिटिव इम्पैक्ट आएगा या पॉजिटिव रिजल्ट आएगा? मंदिर तो जरूर खुलना चाहिए क्योंकि भगवान जगन्नाथ जी हमारे सबका अल्टीमेट भगवान है, तो वो अगर उनको देखते ही हम लोग का ज्यादातर कॉन्फिडेंस बढ़ जाएगा कि हम कोरोना का मुकाबला कर सकते। चाहते हैं मंदिर खुला होना चाहिए और कोरोना के गाइडलाइन के अंदर आप लोग दर्शन करने जा रहे हैं? हम लोग चाहते हैं कि मंदिर खोले लेकिन लिमिटेड थोड़ा थोड़ा करके आदमी घुसाए अंदर, मास्क पहन के सोशल डिस्टेंसिंग मेंटेन करके दर्शन होना चाहिए। निश्चित स्वप्न आपण जहाँ शुणुते अनेक भक्त श्रद्धा आम सहित जोड़े समस्त से गोटे प्रतिक्रिया रोचे श्रीमंदिर खोले जो कारण से महाप्रभु को चर्म चक्षु रत्न सिंहासन 8 मास ऊर्ध हम देखी ना भक्त भगवान गोटे विच्छेद हो जाए गोटे बड़ प्राचीर ठिया है तो समस्त आशा रही आज बैठक टी निश्चित भाव गुरुत्वपूर्ण बहन करवा आज बैठक में निश्चित भाव में गोटे निष्कर्ष बाहर श्रीमंदिर खोलने को लेकिन गोटे सकारात्मक निष्पत्ति रही है जहाँकि सेवायत मैंने आशा कर भक्त समाज आशा कर सबुरी महल में जगन्नाथ प्रेमी मैंने आशा कर तो निश्चित भाव में आज बैठक में जहाँ भी किसी गुरुत्वपूर्ण निष्पत्ति बाहर आसंता परिचालना कमिटी बैठक में पारित हो परिचालना कमिटी ता मोहर लग तो देखा बाकी रही आज बैठक में श्रीमंदिर मुख्य प्रशासक डॉक्टर किशन कुमार कौन पॉजिटिव आम कहीपर रिजल्ट शुणुंत श्रीमंदिर खोलवा नहीं कि कौन सकारात्मक निष्पत्ति शुणा निश्चित भाव आलोक आप सूचना देते आज दिन 12 छत्तीसा निजोग गुरुत्वपूर्ण बैठक अनुषित हो कहीं दीर्घ 8 मास ऊर्ध समय है मंदिर बंद रही यदि कहशार 4.5 कोटी लोक अनाई बस केबे महाबाव को दर्शन करेंगे। धन्यवाद आलोक आपण समस्त अपडेट पाई। ब्रह्मपुर RCMS महादुर्नीतिर हेबो स्वतंत्र ऑडिट समवाय ऑडिट निर्देशालय पक्षरु चिट्ठी निर्देश जारी करा जाई छी। तबे 2014 रु 2020 वर्ष जाए BRCMS रो स्वतंत्र ऑडिट पाई निर्देश होई छी, एमिति कि 15 दिन भितरे रिपोर्ट देबाकू निर्देश मध्य होई छी। कटक 2 ऑडिट सर्कल असिस्टेंट AGCS विश्वरंजन पाढ़ी एवं असिस्टेंट AGCS फुलवाणी के राधाकृष्ण आचार्य यही ऑडिट करिवे। ब्रह्मपुर समवाय समिति अधीन 9 ब्लक सार नेनदेन कोटि कोटि टंकार जमीर नेनदेन पूर्व 6 जन को बेआईन भाव निजुक्ति ए सबु तदंत परिसर को आसिब। तबे संपर्कित अधिक सूचना देबे ब्रह्मपुर आम प्रतिनिधि पीतांबर नाहक। पीतांबर ब्रह्मपुर RCMS महादुर्तीन हम स्वतंत्र ऑडिट, तबे अधिक अपडेट कौन रही जानवाक चाहिए? स्वप्न निश्चित भाव आम कही जदि आम राज्य समवाय समिति कथा कह विशेष करके समवाय समिति संपूर्ण भाव विभाग तदंत परिसर को आसी जा कहीं जो भाई भाव में समवाय समिति में वर्ष वर्ष धरिकी अनियमितता दुर्नीति सब प्रसंग आसूची ठीक से भाई समवाय समिति BRMCS महादुर्नीति स्वतंत्र अडिट से दस्तावेज आम हाथ लगी जो भाई भाव में संपूर्ण भाव 2 जन वरिष्ठ अधिकारी रहिबे AGCS विश्वरंजन पाढ़ी एवं असिस्टेंट AGCS फुलवाणी के राधाकृष्ण आचार्य दुई जन टीम रहिबे 2 जन ऑडिट करिबे 15 दिन भीतर रिपोर्ट प्रदान करा जिबो। सबठारु गुरुत्वपूर्ण कथा होची ब्रह्मपुर समवाय समिति रे 9 ब्लॉक रो सार निर्णयण कथा कहिबा जमीर पूर्वरु दुर्नीति कथा कहिबा 6 जनकर बेआईन निजुक्ति कथा कहिबा अन्यपटे जेमिति कि गतकाली समवाय समिति पारलाखेमुडु आसिला सुनार निर्णयण कथा कहिबा ए सबु को तदंत परिसर को अणा जीव प्रायत 2014 रु 2020 वर्ष जाए जहा जहा दुर्नीति हिची ता स्वतंत्र ऑडिट ऑडिट मध्य हबो ए सबु को तदंत परिसर को अणा गले जणा पडिबो जे केते दुर्नीति हिची केवल ब्रह्मपुर नाही राज्य रो प्रत्येकटी समवाय समिति कथा कहिबा बा जेंबळी भाबरे सबु दिग को मध्य तदंत परिसर को आनले हुए तो राज्य रो समवाय विभाग रो दुर्नीति मध्य पदा को।
सूचना देउथले ब्रह्मपुर रम प्रतिनिधि पीतांबर नाहक ब्रह्मपुर आरसीएमएस महादुर्नीतिर हेबो स्वतंत्र ऑडिट तेबे 2014 रु 2020 वर्ष जाय बीआरसीएमएस रो स्वतंत्र ऑडिट पाइ निर्देश होईछि एमिति कि 15 दिन भितरे रिपोर्ट देबाकु निर्देश मध्य होईछि। धन्यवाद पीतांबर आपनको समस्त अपडेट पाइ। कोरापुटरु विपुल परिमाणर गंजेई जबत होईछि। दुई दुईटी स्थानरे गंजेई जबत। झोलापुत्र बिहारकु गंजेई चालन बेले एक पिकअप भ्यानकु जबत करिछि पुलिस। एथिरु 500 केजी गंजेई जबत होईछि। अन्यपटे ड्राइवर जनक फेरार होईजाइछि। अन्यपटे पाडुआ अंचलरु मध्य गंजेई जबत कराजाइछि। बिहारकु चालन बेले एक मिनि भ्यानकु जबत करिछि पुलिस। एथिरे प्राय 250 केजी गंजेई जबत होईछि। पुलिस घटनार छानबीन करुछि। तेबे संपर्कित अधिक सूचना देबे कोरापुटर आम प्रतिनिधि गोपाल पाढ़ी। गोपाल, जहाँ कोरापुटर विपुल परिमाणर गंजेई जबत करा जायछि, तेबे अधिक अपडेट कौन रहीछि जानिबाकु चाहिबा? निहाति स्वप्ना, देखंतु जदि कहिबा कोरापुट जिल्लार आज गंजा जबत करिबा, आज नुआ नुआ दिन तमाम गंजा जबत कर कोरापुटर पूर्व दिन चित्र देख टाउन थाना भी धरा जाता। ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯୋଉ ଗ୍ରାଉଣ୍ଡରେ ଚାଷ ହଉଛି, ଚାଷ ଯୋଉ ଜାଗାରୁ ଅମଳ ହଉଛି, ସେଇ ଜାଗାକୁ କାହିଁକି ପୁଲିସ ବିଭାଗ ଅବକାରୀ ବିଭାଗ ପହଞ୍ଚୁନାହାନ୍ତି? ଯଦି ପହଞ୍ଚିଛନ୍ତି ରାସ୍ତା କଡ଼ରେ ଭ୍ୟାନରୁ କାହିଁକି ଜବତ କରିବେ? ଯଦି ଜବତ କରାଯାଉଛି ତାମାନେ ଡ୍ରାଇଭର ଚମ୍ପଟ ମାରୁଛି କେମିତି? ତାମାନେ ସୂଚନା ଅଛି, ଚୋର ପାଖରେ ସୂଚନା ଅଛି ଯେ ପୁଲିସ ଆସି ପହଞ୍ଚୁଛି ଆଉ ଗଞ୍ଜେ ଜବତ କରିବ, ତାମାନେ ସେ ପ୍ରସ୍ତୁତ ହଉଛି ସେଠୁ ଚମ୍ପଟ ମାରିବା ପାଇଁ? ତାମାନେ ସୂଚନା ଦଉଛି କିଏ? ପୁଲିସ ବିଭାଗର ଅଧିକାରୀ କିଏ ଦଉଛନ୍ତି? ତାକୁ ନେଇ ତ ବଡ ପ୍ରଶ୍ନ ଆସୁଛି, ଯେହେତୁ ପୂର୍ବଦିନ ଯାହା ବି ଆମେ ଭିଜୁଆଲ ଏବେ ଦେଖୁଛେ ଯେ ଝୋଲାପୁର ବିହାର ରାଜ୍ୟକୁ ଯିବା ପାଇଁ, ଇଏ ହଉଛି ଲମ୍ତାପୁର ନନ୍ଦପୁର ଅଞ୍ଚଳର ଯୋଉ ବାରମ୍ବାର ଯୋଉ ଗଞ୍ଜେଇ ଚଳାଚଳନ ହଉଛି, ବାହାର ରାଜ୍ୟକୁ ରପ୍ତାନୀ ହଉଛି, ମୁଖ୍ୟ ରାସ୍ତା ରାଜରାସ୍ତା ଦେଇକି ସୁଙ୍କି ସାଲୁରୁ ଦେଇକିନା ଆନ୍ଧ୍ରପ୍ରଦେଶକୁ ଦେଇକି ସିଧାସଳଖ ବିହାରକୁ ଯିବ, ଅପରପକ୍ଷ ଯଦି କହିବା ଜୟପୁରରୁ ବି ଯଦି କହିବା କୋରାପୁଟ ଦେଇକି ସିଧାସଳଖ ସେ ଯାଉଛି ବାହାର ରାଜ୍ୟକୁ, ମଧ୍ୟପ୍ରଦେଶ ଯାଉଛି, ଉତ୍ତରପ୍ରଦେଶ ଯାଉଛି, ବିଭିନ୍ନ ରାଜ୍ୟକୁ କୋରାପୁଟ ହିଁ ଗଞ୍ଜେଇ ଚାଲାଣ କରାଯାଉଛି। ୟାକୁ ପୁଲିସ ପ୍ରଶାସନର ଯଦି କହିବା ଅବକାରୀ ବିଭାଗ ପାଖରେ କୌଣସି ପ୍ରକାର ସରକାରୀ କର୍ମୀ ଯେହେତୁ ସରକାରୀ ଅଧିକାରୀ ଯେହେତୁ ଅଭାବ ଅଛି, ପୂର୍ବ ଦିନ ଆମେ କିଛି ଆଲୋଚନା ବି କରୁଥିଲୁ, ଅବକାରୀ ବିଭାଗ ଅଧିକାରୀ ଆଲୋଚନା କରୁଥିଲୁ ଯେ ସେ ଗୋଟିଏ କଥା କହିଛନ୍ତି ଯେ ଅବକାରୀ ବିଭାଗର ଯୋଉ ଗ୍ରାଉଣ୍ଡରେ ଯେତିକି ଆବଶ୍ୟକ ଅଧିକାରୀ ଆବଶ୍ୟକ, ଯୋଉମାନେ ଚଢ଼ଉ କରିବେ ପହଞ୍ଚିବେ, ଯୋଉଠି ଚାଷ ହଉଛି ସେ ଜାଗାରୁ କେମିତି ତାଙ୍କୁ ଧରାଯିବ, ଏଇଟା ପାଇଁ ଚେଷ୍ଟା କରିବା ପାଇଁ ପ୍ରୟାସ କରୁଛନ୍ତି ଅଧିକାରୀ, ସେମାନଙ୍କୁ ଯଦି ଅଭାବ ହଉଛି ତାକୁ ତାକୁ ପ୍ରଶାସନ ଦୃଷ୍ଟି ଦେବା କଥା, ସିଏ ବି ପ୍ରତିକ୍ରିୟା ଆମକୁ କିଛି ରଖିଥିଲେ ସ୍ୱପ୍ନା। ନିଶ୍ଚିତ ଭାବେ ଗୋପାଳ, ଆପଣ ଯେଭଳି ସୂଚନା ଦେଉଥିଲେ, ଯଦି ମୋଟାମୋଟି ଭାବେ କହିବା କୋରାପୁଟର ଯାହା ରହିଛି ଗୋଟିଏ ସ୍ଥାନରୁ ଯାହା ଗଞ୍ଜେଇ ଝୋଲାପୁଟରୁ 500 ଏବଂ ପାଡ଼ୁଆ ଅଞ୍ଚଳରୁ 250 କେଜି, ଯଦି କହିବା 750 କେଜି ଗଞ୍ଜେଇ ଜବତ କରାଯାଇଛି, ତେବେ ଏଥିରେ କିଏ କିଏ ସମ୍ପୃକ୍ତି ଅଛନ୍ତି? ପୋଲିସ ଅଧିକା ଛାନବିନ କରି କିଛି ଅପଡେଟ୍ ପାଇଛନ୍ତି କି ପୋଲିସ ପକ୍ଷରୁ? ପୁଲିସର ଛାନବିନ ତ ଆରମ୍ଭ ହୋଇସାରିଛି, ଯେହେତୁ ଘଟଣା ପେଟ୍ରୋଲିଂ କରିବା ସମୟରେ ଜବତ କରାଯାଇଛି, ଯେ ମୁଖ୍ୟ ରାସ୍ତାରେ ଯାଉଛି ଯେହେତୁ ପଟାଙ୍ଗୀ ଅଞ୍ଚଳ ଲମ୍ତାପୁର ଅଞ୍ଚଳ ପାଡ଼ୁଆ ପୁଲିସ, ଆଜି ନୁହଁ ପୂର୍ବରୁ ବି ଛାନବିନ କରିଛି, ପୂର୍ବରୁ ଛାନବିନ ଯାହା ବି କରୁଛି, ଯେଉଁମାନେ ଜବତ ହେଇଛନ୍ତି ତ ସେମାନଙ୍କର ଟେପିଂ କରାଯାଉଛି, ଯେଉଁମାନଙ୍କର ମୋବାଇଲକୁ ସିଜ୍ କରାଯାଉଛି, ସିଜ୍ କରିବା ପରେ ଏମାନଙ୍କର କୋଉ କୋଉ ବ୍ୟକ୍ତି ସହିତ ସମ୍ପୃକ୍ତ ଅଛନ୍ତି, ଦଲାଲ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଚଳାଚଳରେ ଯେଉଁମାନେ ଆରମ୍ଭରୁ ଚାଷ କରିବା ଜମିରୁ ଉଠେଇକି ଆଣୁଛନ୍ତି, ପାର୍ସଲ କରାଯାଉଛି, ଏଇଟା କୋଉଠିକି ଯାଉଛି? ନିଶ୍ଚିତ ଭାବେ ଗୋପାଳ, ଯେଭଳି ସୂଚନା ଦେଉଥିଲେ କୋରାପୁଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନବିନ କରୁଛି। ଧନ୍ୟବାଦ ଗୋପାଳ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ। କନ୍ଧମାଳ ଜିଲ୍ଲା ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଫିରିଙ୍ଗିଆ ଥାନା ଅଞ୍ଚଳର ଜାଜେସ ପଙ୍ଗା, ପଡ଼ିପଙ୍ଗା, ନୂଆସାହି ଏବଂ ପିଅନପଡ଼ା ଅଞ୍ଚଳରୁ 120 ଏକର ଜମିରେ ବେଆଇନ ଭାବେ ଲଗାଯାଇଥିବା ଗଞ୍ଜେଇ ଗଛ କାଟି ନଷ୍ଟ କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲା କେ ନୂଆଗଡ଼ ଗାଁରେ ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ପାଟପୁର ପୋଲିସ ଓ ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ଏକର ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରିଛନ୍ତି। ଦୀର୍ଘ ଦିନ ହେବ ଏଠାରେ ବେଆଇନ ଭାବେ ଗଞ୍ଜେଇ ଚାଷ ହେଉଥିବା ଅବକାରୀ ବିଭାଗ ଖବର ପାଇଥିଲା, ତେବେ କାଲି ମିଳିତ ଚଢ଼ାଉରେ ଏହି ସବୁ ଗଛ ନଷ୍ଟ କରାଯାଇଛି।
ଗଞ୍ଜାମ ହିଞ୍ଜୁଲିକାଟୁ ଅନ୍ତର୍ଗତ ପୁରୁଣା ବୁରୁପଡ଼ା ଗାଁରେ ଅଭାବନୀୟ ଘଟଣା। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦମ୍ପତି ମୃତ। ମୃତକ ହେଲେ ହିନ ସାମଲ ଓ ବିଷ୍ଣୁ ସାମଲ। ଆଜି ସକାଳୁ କ୍ଷେତକୁ ଯାଇଥିବା ବେଳେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖୋର୍ଦ୍ଧା ଧୂଆଣା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାକ୍ଟରକୁ ଧକ୍କା ଦେଲା ଟ୍ରକ୍। ଏକ ଟ୍ରାକ୍ଟରରେ କିଛି ଲୋକ ଭୋଜି ଖାଇ ଫେରୁଥିବା ବେଳେ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା, ଫଳରେ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 10 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଓ ଦମକଳ ବାହିନୀ ସେମାନଙ୍କୁ ଉଦ୍ଧାର କରି ବାଲୁଗାଁ ମେଡିକାଲରେ ଭର୍ତ୍ତି କରିଛନ୍ତି। ସମ୍ବଲପୁର କୁଚିଣ୍ଡା ଖୋସା ରାସ୍ତାର ଏକ ଗଛ ନିକଟରୁ ଶିଶୁ ଉଦ୍ଧାର ହୋଇଛି। ଜନ୍ମ ପରେ କେହି ଏଠାରେ ଶିଶୁଟିକୁ ଛାଡ଼ିଦେଇ ଚାଲିଦେଇଥିବା ଅନୁମାନ କରାଯାଉଛି। ତେବେ ରାସ୍ତାରେ ଯାଉଥିବା ସମୟରେ ଏକ ଦମ୍ପତି ଶିଶୁଟିକୁ ଉଦ୍ଧାର କରି କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏହାପରେ ଶିଶୁଟିର ଟିକାକରଣ କରାଯାଇ ଜିଲ୍ଲାର ଶିଶୁ କଲ୍ୟାଣ ସମିତିରେ ରଖାଯାଇଛି। ଡେଲାଙ୍ଗରେ ଗତ ମାସରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାରେ ଆଉ 2 ଗିରଫ। ଗତ ନଭେମ୍ବର ମାସରେ ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ହରିରାଜପୁର ଗ୍ରାମର କବିତା ପ୍ରଧାନ ଓ ତାଙ୍କ ସ୍ୱାମୀ କାଳନ୍ଦୀ ପ୍ରଧାନଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏନେଇ ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହୋଇଥିଲା। ଦୁର୍ବୃତ୍ତମାନେ ଲୁହା ରଡ୍ରେ ଦମ୍ପତିଙ୍କୁ ଆକ୍ରମଣ କରି ଲୋହୁଲୁହାଣ କରିପକାଇଥିଲେ। ତେବେ ଡେଲାଙ୍ଗ ପୋଲିସ ମାମଲା ରୁଜୁ କରି ପୂର୍ବରୁ ରଶ୍ମିକାନ୍ତ ପାତ୍ର ଏବଂ ରବୀନ୍ଦ୍ର ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଗତକାଲି ଆଉ 2 ଜଣଙ୍କୁ ଗିରଫ କରିଛି। ରାଜ୍ୟରେ ଅସୁରକ୍ଷିତ ଶିଶୁ ପରୀ ଆଶୁ ଓ ପିହୁ ପରେ ଏବେ ଛାତ୍ରାବାସରୁ ଶିଶୁ ନିଖୋଜ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଭିନ୍ନ ଚାଇଲ୍ଡ କେୟାରରେ ଶିଶୁଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ଅନୁଗୁଳ ଜିଲ୍ଲାର ବିଭିନ୍ନ CCI ଗୁଡ଼ିକରୁ କ୍ରମାନ୍ୱୟରେ ଶିଶୁ ନିଖୋଜ ହେଉଥିବା ବେଳେ ସେମାନଙ୍କୁ ଠାବ କରିବାରେ ବିଫଳ ହୋଇଛି ପୋଲିସ। ସେହିପରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟ ଫେଲ୍ ମାରିଛି। ଅନେକ ଶିଶୁ ବାଜିରାଉ ଛାତ୍ରାବାସରୁ ନିଖୋଜ ହୋଇଥିବା ସୂଚନା ମିଳିଛି। ସେହିପରି ଆଦୃତ ଚିଲ୍ଡ୍ରେନ୍ ହୋମ୍ରୁ ପ୍ରାୟ 2 ଜଣ ନିଖୋଜ ଥିବାବେଳେ ଜଣେ କେବଳ ଠାବ ହୋଇଛନ୍ତି। ସୋନି ସିଂଙ୍କୁ ସେ କେତେ ବର୍ଷରୁ ଘରୁ ପଳାଇଥିଲା? 6 ବର୍ଷରୁ। ତାପରେ କେମିତି କ'ଣ ତାର ଖବର ପାଇଲ? ପୁଲିସ ମାନେ ଆସିକିରି ଧରିକିରି ନେଲା ଆଉ ତାର ବାପା ପୁଅ ଆଉ। ତାପରେ କ'ଣ କହିଲେ? ଏଠୁ ଚାଲ ଯିବା, ଅତି ଶୀଘ୍ର ବାହାର, ଅତି ଶୀଘ୍ର ବାହାରିଲୁ ବୋଲିକିରି କହିଲା। ଯେମିତି ଅତି ଶୀଘ୍ର ବାହାରିକିରି ପଳେଇଲା ଆଉ ତା ଯେମିତି ଗୋଟେ ହଁ ପୁଲିସ ଆସିକିରି ଜଣେଇଦେଲା ଯେମିତି। ଆମେ ତ ଜାଣିନି କିଛି, ଆମେ ରିପୋର୍ଟ ଦେଇନି କି କିଛି ନେଇ, ଆମେ ବେଡ଼୍ରେ ପଡ଼ିଥାଏ ଆଉ। ହଁ ସାଇଲେଣ୍ଟ ବି ଲଗା ହେଇଥିଲା, ସବୁ ଲଗା ହେଇଥିଲା ଆଉ। ଏଠି କେମିତି ମରିଗଲା? କେଉଁଥିରେ ମରିଗଲା ଯେ ଆମେ ଜାଣି ନା ପାରୁ ଆଉ। ଆଜ୍ଞା ସେ ତ ଥିଲା 7-8 ବର୍ଷ ପରେ ଥିଲା, କିନ୍ତୁ ଛୋଟବେଳୁ ସେ ଚାଲି ଯାଇଥିଲେ ବାହାରକୁ। ଆଡ଼ୁ ଖୋଜା ବହୁତ ଖୋଜାଖୋଜି କଲୁ, 1 ବର୍ଷ ପରେ ବି ପାଇଲୁ ବି ନାହିଁ। ତଥାପି ଶେଷରେ ପୋଲିସ ଆସିକି ଆମକୁ ଡାକିଥିଲେ, ନେଇକି ଗଲା। ଏଠୁ ଡାକିକି ଗଲେ ଏଠୁ ଯେତେବେଳେ ଅନୁଗୁରେ, ଏଠୁ ସେତେବେଳେ ଅନୁଗୁରେ ସେ ଭାଇ ମୋର ବେଡ଼୍ରେ ଥାନ୍ତି। ସେଠୁ ଧାଇଁ ସଇଁ ହୋଇକି ମାନେ ଗିଡ଼ିମିଡ଼ି ହେଇକିରି ହେଉଥାନ୍ତି। ସେଠୁ ତାକୁ ଆମେ ବି ଜାଣିନି ମେଡ଼ିକାଲ ଅଛି ବୋଲି। ସେଠୁ ପରେ ଯାଇକି ଆମକୁ ବଡ଼ବାବୁ କହିଲେ। ସେଠୁ ବଡ଼ବାବୁ ଯେତେବେଳେ କହିଲେ ସିଧା ମେଡ଼ିକାଲ ଧରିକି ଗଲେ ସିଧା ଆମକୁ। ଦେଖିଲେ ଭାଇଟି ଆମର ମେଡ଼ିକାଲ ଅଚେତ ହେଇ ପଡ଼ିଛନ୍ତି। ସେଠୁ ଯେତେବେଳେ ସେଠୁ ସାଇଲେନ୍ ଲାଗିଥାଏ, ସାଇଲେନ୍ ଲାଗିକି ସେଠୁ ଯେତେ ପୁରା ସାଇଲେନ୍ ସରିକି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଲାଗିଗଲା। ଲାଗିକି ଆଡ଼ୁ ରାତି ସଙ୍ଗେ ସଙ୍ଗେ ଯାଇକି କଟକ ପଳେଇଲୁ। ତାପରେ ଆଡ଼ୁ ଅଧା ବାଟରେ ନଷ୍ଟ ହେଇଗଲା ଆଉ। ବର୍ତ୍ତମାନ ଅର୍ଗସ ଅପଡେଟ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ ନ୍ୟୁଜ୍। ନମସ୍କାର।